ଦେବବ୍ରତ ସାହୁ। ଘଟଣା କ'ଣ ହେଇଥିଲା ନା, ଆମେ ତ କୁସୁମା କୁଭରି ଗତିକି ଯାଇଥିଲୁ ଆମେ ବୁଲିବା ପାଇଁ, କୁସୁମା କୁଭରି ଗତି ଗନୁ ବୁଲିବା ପାଇଁ। ଆମେ ପଚାରୁ ଆପଣଙ୍କୁ ଟିକେଟ୍ କେତେ, ସେ ଭାଇ ଯେ କାଉଣ୍ଟର୍ରେ ଥିଲେ ସେ କହିଲେ ଭାଇ ନା 30 ଟଙ୍କା ଟିକେଟ୍। ମୁଁ କ'ଣ ଠିକ୍ ଅଛି ଭାଇ, ଆମ ଭାଇ ଆସୁଛି, ସେ ଟିକେଟ୍ ଆମେ କାଟିବୁ, ଆମେ ଭିତରକୁ ଆସୁ। ସେ ଯେଉଁ ସିକ୍ୟୁରିଟି ଗାର୍ଡ଼ କହିଲେ ତୁମେ ତ 30 ଟଙ୍କା ନା ତ ଦେଇପାରିବନି, ଟିକେଟ୍ କ'ଣ ପାଇଁ କାଟୁଛ। ମୁଁ କହିଲି ମୋ ଭାଇ ଆସିଲା, ଆମେ ଟିକେଟ୍ କାଟିବା ପାଇଁ ଯିବୁ। ସେଠୁ ମୋ ଭାଇ ସାନ ଭାଇ ଆସିଲା, ଆମେ କହିଲୁ ଠିକ୍ ଅଛି, ଆମେ ଟିକେଟ୍ କାଟିବି, ଆମେ ଯିବୁ ଭିତରକୁ। ହେଲେ ସେଠୁ ଯେତେବେଳେ ଆମେ ଯେତେବେଳେ ଆସିଛୁ ଟିକେଟ୍ କାଟିବା ପାଇଁ, ମୁଁ କହିଲି ଏ ଭାଇ ମୋତେ କହୁଛନ୍ତି 30 ଟଙ୍କା ଦେଇପାରିବନି, ଟିକେଟ୍ କ'ଣ ପାଇଁ କାଟୁଛ। ହେଲା ସେଠୁ ସେ ଯେଉଁ ମୋଟା ଭାଇ ଯେଉଁ ଥିଲେ, ସେ ଯେଉଁ ମ୍ୟାଡ଼ାମ୍ ଯିଏ ଥିଲେ, ସେ ପୁରା ଡାଇରେକ୍ଟ ପୁରା ଆସିଲେ, ଆଙ୍କୁ ଭିତରକୁ ନେଇଚାଲ। ଏ କ'ଣ କୁହ ମୋତେ, ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ତମ ଗେଟ୍ ପାଖରେ ମଦ ପିଇକି ଅଶ୍ଳୀଳ ଭାଷା ଗାଳି ଗୁଲଜ କରିବାରୁ ସେଠି ହଟଳ ହେଲା, ନା ନା ସେ ଯେଉଁଟା କହିଛନ୍ତି, ହେଇ ଦେଖ ମୁଣ୍ଡ ଫଟେଇଲା ପରେ ଆମେ କହିଛୁ, ମୁଣ୍ଡ ଫଟେଇଲା ପରେ ଆମେ କହିଛୁ, ମୁଣ୍ଡ ଫଟେଇଲା ପରେ ଯେତେବେଳେ ଆମେ କହିଛୁ ସେ ଜିନିଷଟା ମେଡ଼ିକାଲରେ ତମେ ପୁରା ବ୍ଲଡ଼୍ ଟେଷ୍ଟ ବି କରିପାରିବ, ଏବେ ବ୍ଲଡ଼୍ଟା ଟେଷ୍ଟ କରିପାରିକି କହିପାରିବେ। ଏତିକି ମୋର କହିକି ମୋର ଅନୁରୋଧ। ମାରିଲେ କ'ଣ 20 ଜଣ ଧରିକି ଆଣିଲେ, ସେ ମ୍ୟାଡ଼ାମ୍ ଯେତେବେଳେ କହିଲେ ତଳେ ଚାଲ ଆମେ ଭିତରେ କଥାବାର୍ତ୍ତା ହେବା, ସେ ମ୍ୟାଡ଼ାମ୍ଙ୍କ ଭରସାରେ ମୁଁ ଆସିଲି। ସେ କହିଲେ ଭିତରେ କଥାବାର୍ତ୍ତା ହେବା ବୋଲିକି ଗେଟ୍ ପାଖରୁ କି ଠାଟୁକି ଆଣିଲା, ଗୋଟେ ଇଟା ଆଣିକି ବାଡ଼େଇଦେଲା। ଏଇଟା କ'ଣ ଠିକ୍? ଯାଜପୁରର ତାଙ୍କ ଡିପାର୍ଟମେଣ୍ଟରେ ମାରିଥିବେ, କିଏ ମାରିଲା ଆଜ୍ଞା? ମୁଁ ଚାହୁଁଛି, ମୋର ନ୍ୟାୟ ଦରକାର, ଆଉ କିଛି ନୁହଁ, ମୋର ନ୍ୟାୟ ଦରକାର। ନା ମୁଁ BJD, ନା ମୁଁ BJP। ସଞ୍ଜୁ ନନ୍ଦ, ମୁଁ କୁସୁମାର କର୍ମଚାରୀ। ସେ ଭାଇ ଜଣକ ଆସିଲେ, କହିଲେ କି ଟିକେଟ୍ ଦେବା ପାଇଁ କାଉଣ୍ଟର ଭାଇଙ୍କୁ ମାଗିଲେ, ଆମେ ଠିଆ ହେଇଛୁ। ସେଠୁ ଭାଇ କହିଲେ କି ନାହିଁ, ଆପଣ ଡ୍ରିଙ୍କସ କରୁଛନ୍ତି, ଦେଇ ହେବନି। ସେଠୁ ହୋହାଲା ହେଲା, ଆଉ ଆମେ ମୁଁ ସେଠି ଭିତରେ ଥିଲି, ଆସିଲି। ମୁଁ ଭାଇନା କ'ଣ ହେଇଛି ନା, ଆମେ ଭିତରୁ ଯିବୁ। ମୁଁ କହିଲି ନାହିଁ ଭାଇ, ଆମର ଡ୍ରିଙ୍କସ କଲେ ଭିତରୁ ଯାବେ ନା, ପରେ ଆସିବେ। କଥା ଏତିକି, ମାନେ ଅସଭ୍ୟ ଭାଷା ଯାହା କହନ୍ତି, ଅସଭ୍ୟ ଭାଷା। ମୁଁ ଥିଲି, ଆମର ବାକି ଆଉ ସବୁ ଷ୍ଟାଫ୍ ଥିଲେ, ସେଥିରେ ଝଗଡ଼ା ହାଣ୍ଡି ଯେଉଁ ନେଲେ, ଯେ କି ଭାଷା, ଆପଣ ଭାଷା ମାଆ ଭଉଣୀ ଯାଉଛନ୍ତି ନା, ଏଠି ଭାଷା କାହିଁ କହିଲେ, ତେଣୁ ଝଗଡ଼ା ହେଲା। ହଁ, ପୋଲିସ ତା'ହେଲେ ସେମାନେ ଯାହା କରୁଛନ୍ତି, ଆମେ ଆଉ ଏଠି ରହିଲୁନି, ମୁଁ ମନା କଲେ ଭିତରକୁ। ମୁଁ ନିଜେ ଦେଖିଛି ସେମାନେ ଧସ୍ତାଧସ୍ତା, ସେତି ଘୋଷରା ଟଣା ହେଇଛନ୍ତି, ପବ୍ଲିକ୍ ବି ଅଛନ୍ତି, ଧସ୍ତାଧସ୍ତି ସେମାନେ ଦେଖିଛନ୍ତି। ମୁଁ ତ ନଥିଲି, ମାନେ ମୁଁ ବାହାରିଥିଲି, ସେମାନେ ଧସ୍ତାଧସ୍ତି ଭିତରେ ଏମିତି, କିନ୍ତୁ ଗଣ୍ଡଗୋଳ ଭିତରେ ପଢ଼ା ଉଠା ଭିତରେ କ'ଣ ହେଇଛି। ମୁଁ ଚାହୁଁଛି ସେ ଭାଇଙ୍କୁ ଦଣ୍ଡ ଦିଆଯିବ, କାରଣ ଏଠି ଅସଭ୍ୟ ଭାଷା। ମାଆ ଭଉଣୀମାନେ ଯାଉଛନ୍ତି ନା, ଆମେ ଆଜି ନୁହେଁ 18 ବର୍ଷରେ ଆମେ ଏଠି ଚାକିରି କରୁଛୁ, ଏମିତି ବିହେଭ୍ କେହି କରୁନଥିଲି।